ସ୍ୱାମୀଙ୍କଠୁ କିଛି ଫାଇଦା ଉଠିବାର ଅଛି ମାନେ ତାଙ୍କୁ ତ ପ୍ରଥମେ ମନେଇବାକୁ ପଡିବ ନା, ଯୋଉଟା କି ମତେ ତ ପୁରା ବଢିଆ ସେ ଜଣା। ଆଉ ଖାସ କରି ୟାଙ୍କରି ପାଇଁ ଆଜି ମୋର ଚିଙ୍ଗୁଡି ବେସର ଖାଇବାର ସ୍ୱପ୍ନଟା ଅଧାରେ ରହିଗଲା। ତ ସ୍ୱାମୀ ମୋର ସକାଳେ ବସିକି ଚିଙ୍ଗୁଡି ଧରି ଦେଇକି ଅଫିସକୁ ବାହାରିକି ପଳେଇଲେ। ଆଉ ବାବୁଙ୍କର ଅର୍ଡର ଥିଲା କି ବେସର ବେସର କିଛି ସେଥିରେ ବନେଇବନି, ସିମ୍ପଲ ଝୋଳଟେ କରିବ। ବହୁତ ଦିନ ହେଲା ସେମିତି ଖିଆ ହେଇନି, କାରଣ ଆପଣଙ୍କୁ ଜଣା ଆଇ ଲଭ୍ ବେସର ଆଇଟମ୍ସ। ଆଉ ରୋଷେଇ ଘର ଯେହେତୁ ମୋ ଇସାରାରେ ଚାଲେ, ତେଣୁ ମୁଁ ସବୁ କିଛି ଆଇଟମକୁ ବେସର କରିକି ଥୋଇଦିଏ। ହେଲେ ଆଜି ସେ ଧନ୍ଦା ହେଇପାରିବନି, କାରଣ ମାସ ଆରମ୍ଭ ଯୋଗୁ ୟାଙ୍କର ପକେଟଟା ପୁରା ଗରମ ଅଛି। ତ ସ୍ୱାମୀଙ୍କ ପଇସାରେ ଆଜି ମତେ ବହୁତ କିଛି ଜିନିଷ ଅର୍ଡର କରିବାର ଥିଲା। ସୋ ଆଉ କଣ ବା କରିପାରିବି, ଚିଙ୍ଗୁଡିକୁ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳିକି ଭାଜି ଦେଇକି ଗୋଟେ ଯୋଡେ ଖଣ୍ଡେ ଗରମ ଗରମ ଭଜାରୁ ପାଟିରେ ପକେଇକି ତା ସହିତ ଆଳୁକୁ ବି ଭାଜି ଦେଲି। ଆଉ ସେଇ ତେଲରେ ତେଜପତ୍ର ଜିରା ଫୁଟେଇ କଞ୍ଚା ଲଙ୍କା ପିଆଜକୁ ଭାଜି ଅଦା ରସୁଣ ପେଷ୍ଟ ସହିତ ସବୁ ପ୍ରକାର ଗୁଣ୍ଡ ମସଲା କସୁରୀ ମେଥି ଆଉ ଟମାଟୋରେ ଲୁଣ ଦେଇକି ମସଲା ବଢିଆ ସେ କଷି ହେଇଗଲା ପରେ ସେଥିରେ ଭଜା ଆଳୁ ଆଉ ଚିଙ୍ଗୁଡିକୁ ଦେଇକି ମାତ୍ର 5-10 ମିନିଟ୍ ଖଣ୍ଡେ କଷିକି ଅଳ୍ପ ଟିକେ ପାଣି ଦେଇକି ଆଳୁ ସିଝିଗଲା ପରେ କଟା ଧନିଆ ପତ୍ର ଦେଇକି ରେଡି କରିଦେଇଥିଲି ମୋ ସ୍ୱାମୀଙ୍କ ଫରମାଇଶରେ ତାଙ୍କ ଫେଭରେଟ ଗରମା ଗରମ ଚିଙ୍ଗୁଡି ଝୋଳ। ଆଉ ଏଇ ଟେଷ୍ଟି ଚିଙ୍ଗୁଡି ଝୋଳ ଖାଇକି ସ୍ୱାମୀ ମୋର ଏତେ ଖୁସି ହେଇଗଲେ ଯେ ତାଙ୍କର କେତେ ଟଙ୍କା ଚୁନା ମାରି ଦେଇଛି ସେ କଥା ବି ଆଉ ମତେ ପଚାରିଲେନି।